तो हाय फ्रेंड्स नमस्कार जय जगन्नाथ केमिति अच्छे आपण मैंने समस्ते आशा करते समस्ते भल थे। तो सांग मैंने आज देखो सका 6:57 मान 7टा पाखापाखि है। तो सका सका शीत लगुच हल्का। तो आमर यहाँ हूँ आमर बाड़ी मैंने जो घर पछ गोटे बाड़ी थाए से भाया एपटे गोटे बाड़ी अच्छी। तो सका सका बापा उठे मत कम कम लगे देती। तो ये आमर घर सेपटे एपटे आम घर अच्छी से बाड़ी सेपटे। तो ये बाड़ी भीतर देखो खाली बण जंगल पूरा आउे आमर काली गोटे गछ कटा होता बापा से काम कर देखिए से भिड अच्छा काली आमर गछ कटा होता गछ बोईकी आम सेपट को नबू। उठी जाइज उठी देज आज्ञा के साबुल ना मत कही ना देख टुबुला है मो सांगर पड़ूला आवे छेली मणुची पाठ न पड़ी। तो फ्रेंड्स काठ गंडे एत बड़ बड़ होता जे टेकी टेकी पूरा हालत खराब मो नाकेदम कर दी। तो फ्रेंड देखी पारे पूरा हालत खराब काम करी शुष लगे पानी पीते पानी गली गली एटे पानी दियो एटे पानी आनो। तो देखो कमी झाड़ उड़ी पूरा पेड़ पेड़ सब धूलीगला। तो देखो आमर ठिया राजा एंड रानी। टे पानी दियो हेले झाड़ाटा बोधे गड़ुच। तो फिर देखते केमती पूरा गम गम झाड़ उड़ूची। परिश्रम एत कठिन थिला कि गोटे बड़ काठगंडी ताकू पूरा माने आमर से गोटे छोट खालटे अच्छी से खालू ऊपर टेकिक एका आने पूरा तल आड़ू जमती अलग प्रकार। टाइम बर्तमान है 10:30। तो सांग मैंने आज ब्लॉग कर गोटे बहुत बड़ कारण तो आज सिचुएशन एत क्रिटिकल भाई अच्छे सांग मैंने कौन कहि पूरा माने देखो माने आज एमतीका सिचुएशन गोटे लाइफ हैंडल करा बोले मुझे भाभी नी के बापांकर आखि ऑपरेशन हबार थिला कौटी ज्योति हॉस्पिटल बालेश्वर। तो जी मुझे प्रिपेयर होती माने ऑपरेशन स्टार्टिंग हम दिन 12 ରୁ 2ଟା भितर। तो तापर ओपीडी जो कौन काम थिला ड्रप फ्रप एमती पकाउला ये मु भाविली जो खाली गाड़ी आसुची माने आम घर पाखु ये खाली गाड़ी आसुची तो मु भाविली गोटे भड़ा करदे। तो सी भी देख हठात मो पाक मु भाभी नी भड़ा आसो बोली कि भड़ा आसी नाला राति 11टा बेले फोन जो आसला गोटे एमरजेंसी केस मुझे टाइम रे बाहर एठू 6टा बेले बाहर घर पाखु तांकर भी जीवार थिला हूँ पेसेंटर हूँ 6टा बेलू। तो मुझे जो नहीं आसला एठी पूरा माने छाड़देली टाइम रे 8टा बेले मु फेर बापा से घर पाखे थे बालेश्वर सेठी छाड़ दे सारा छाड़देली 9टा बेले जो फॉर्म भरा है अप्लाई है
तापर सब कर सारा ପରେ ଏବେ ପୁଣି ମାନେ ପେସେଣ୍ଟ ଫୋନ୍ ମାରିଲେଣି ଯେ ଏଠି ତାଙ୍କ ଡାକ୍ତର କନସଲ୍ଟ କରିବେ। ତ ପୁଣି ପଳେଇ ଆସିଲି ସେଠୁ ଜ୍ୟୋତିରୁ ଆସିଲା ପରେ ପୁଣି ଡାକ୍ତର ଏମାନଙ୍କର କନସଲ୍ଟ ଚାଲିଛି। ଏଠି ପଛପଟେ ଚାଲିଛି ତାଙ୍କର କନସଲ୍ଟ। ତ ଏଠି ଡାକ୍ତର କୁଆଡ଼େ ସେ ହସ୍ପିଟାଲ ପଳେଇବେ। ତ ହେଉଛି ସେ ଜଲ୍ଦି ଆସିକି ଅଲ୍ଟ୍ରାସାଉଣ୍ଡ କରିସାରିଛନ୍ତି, କିନ୍ତୁ ରିପୋର୍ଟ ଆସିନି। ସେ ହ୍ୱାଟ୍ସଆପ୍ରେ ପଠାଇବେ। ତାପରେ ଏଠି ଯେଉଁ ଅଛି ଡାକ୍ତର ତାଙ୍କୁ କନସଲ୍ଟ କରିକି କ'ଣ ଏମିତି କହିକି ପୁଣି ଘରକୁ ଯିବେ। ଜଷ୍ଟ 10:30 ବାଜିଛି। ତ ହେଉଛି ମୋ ହିସାବରେ 11ଟା ପାଖାପାଖି ଏଇଠୁ ବୋଧେ ବାହାରିବେ। ବାହାରିଲା ପରେ ଡାଇରେକ୍ଟ ଘରକୁ ସେମାନେ ଯିବେ। ଘରକୁ ଗଲା ପରେ 11ଟାରୁ 12ଟା 12ଟାରୁ 1 ମାନେ ମୁଁ ଟାଇମ୍ ଦେଖନ୍ତୁ ପୁରା ରାଇଟ୍ 1 ବେଳେ ଆସିକିନି ପହଞ୍ଚିବି ଏଠି। ତାପରେ ବାପା ସିଆଡ଼େ ପାର୍ଟି କହୁଛନ୍ତି ଯେ ମାନେ ଅପରେସନ୍ ଅଛି ଆଜି, ତ ହେଉଛୁ ଏମିତି କାମ କାହିଁକି ରଖୁଥିଲୁ ଇଏ କରୁଥିଲୁ। ମୁଁ କହିଲି ଦେଖ ବାପା, ଏଇଟା ହେଉଛି ତମର ହେଉଛି ଲେଜର ଅପରେସନ୍, ଟେନସନ୍ ନେବାର କିଛି ନାହିଁ। ଜଷ୍ଟ ମାନେ ଟିକେ କଷ୍ଟ ହେବ, ମାନେ ଏତେ ବି କଷ୍ଟ ଡାକ୍ତର ତ ନିଜେ କହିଲେ ଟୋଟାଲି କିଛି କଷ୍ଟ ନାହିଁ। ଲେଜର ଅପରେସନ୍ ଟୋଟାଲି କିଛି କଷ୍ଟ ନାହିଁ, 2 ଘଣ୍ଟାରେ ସେ ଛାଡ଼ିଦେବେ। ତ ହେଉଛି ମେନ୍ କଥା ହେଉଛି ବାପାଙ୍କ ପାଖରେ କେହି ନାହାନ୍ତି, ଏକାଟିଆ। ମୁଁ ବି ବହୁତ ମାନେ ଭୁଲ କରିଦେଲି, ମୋର ଆଜି ଭଡ଼ା ଧରିବାର ବି ନଥିଲା। ତ ହେଉଛି ମୁଁ ବି ଗୋଟେ ଟାଇମ୍ ଦେଖୁଛି ବାପାଙ୍କର ଏଠି ହସ୍ପିଟାଲରେ ଖର୍ଚ୍ଚ ହେବ। ଦେଖନ୍ତୁ ବାପା ଫୋନ୍ ମାରିଲେଣି, ଦେଖନ୍ତୁ ମୁଁ ସ୍କ୍ରିନ୍ର ଦେଖାଇ ଦେଉଛି। ଦେଖନ୍ତୁ ବାପା ଫୋନ୍ ମାରିଲେଣି, ମାନେ ଗାଡ଼ିରେ କନେକ୍ଟିଂ ହେଇକି ଅଛି। ବାପା ଫୋନ୍ ମାରିଲେଣି ଟିକେ। ସାଙ୍ଗମାନେ ବାପା ପୁରା ଫାୟାର। ତ ଏବେ ସେ ଫୋନ୍ କରିଥିଲେ, କହିଲେ ଯେ ହେଉଛୁ ଫୋନ୍ ହେଉଛୁ ତୁ ଫେର କେଇଠିକି ପଳେଇଲୁ ଇଏ କଲୁ। ମୁଁ କହିଲେ ଏମିତି ପ୍ରୋବ୍ଲେମ୍ ହେଇଛି। ଆଉ ସେ କହିଲା ହଉ ଠିକ୍ ଅଛି, ମୁଁ ଏଠି ମ୍ୟାନେଜ୍ କରିଦେଉଛି। ତୁ କିନ୍ତୁ 1-2 ଘଣ୍ଟା ଭିତରେ ଆସିକି ପହଞ୍ଚ, ଯେମିତି 12ଟାରୁ 1 ଭିତରେ ଅପରେସନ୍ ମୋର ଅଛି ସିରିଏଲ୍। ତୁ 12ଟାରୁ 1 ଭିତରେ ଯେମିତି ହଉ ପହଞ୍ଚ। ଦେଖିବା 10:30 10:35 ହେଲାଣି। ବାକି ଏମାନଙ୍କର ଯଦି ସରିଯାଇଥିବ ତାହେଲେ ମୋଟାମୋଟି ଟାଇମ୍ ହେଇଯାଇପାରେ। ଆଉ ତାପରେ ସିଏ ବି କହିବନି ଭାଇ। ତମେ ଗୋଟେ କଥା ଦେଖି ମାନେ ଜାଣିଥିବ, ଯେତେବେଳେ ଲାଇଫ୍ରେ ତମେ କିଛି ମାନେ ଅର୍ଜେଣ୍ଟ ବୋଲି ଗୋଟେ କିଛି ଜିନିଷ, ଯଦି ଗୋଟେ କାମ କିଛି ଅର୍ଜେଣ୍ଟ ତମେ ରଖ, ଯେ ହଠାତ୍ ଉପରେ କାମ ସବୁ କରିବ, ଯେ ଏମର୍ଜେନ୍ସି ଅଛି ଇଏ ଅଛି, ମୁଁ ଆଜି ତୁରନ୍ତ ଯିବି ତୁରନ୍ତ ଆସିବି, ଏମିତି ଭାବିବ, ସେଇଟା କଦାପି ହୁଏ ହିଁ ନାହିଁ। ଆଉ ଯେତେ ଅର୍ଜେଣ୍ଟରେ ତମେ ଯିବ ଆସିବ, ରାସ୍ତା ଏତେ ଭିଡ଼ ହେବ, ଯାଇପାରିବନି। ଫେର ଇଏ କାର୍ ବାଇକ୍ ହେଇଥିଲେ ଅଲଗା କଥା। ତ ହେଉଛି ରାସ୍ତା ପ୍ରବଳ ଭିଡ଼ ହେବ, ଏଠି ଜାମ୍ ହେବ ସେଠି ଜାମ୍ ହେବ, ତମକୁ ଟେନସନ୍ ଲାଗିବ। ଯେତେବେଳେ ମୁଁ ମାନେ ଟିକେ ବ୍ୟସ୍ତ ରହିବି, ସେଇବେଳେ କି ଏତେ ମାନେ ରାସ୍ତା ଫାସ୍ତା ସବୁ ଜାମ୍ ରହୁଛି। ତ ହେଉଛି ଏଗୁଡ଼ା ସବୁ ମେନ୍ କଥା। ବାକି ରହିଲା ଭଗବାନ ଉପରେ, ଭଗବାନଙ୍କୁ ଡାକୁଛି ଯେମିତି ରାସ୍ତା ଫାସ୍ତା ଟିକେ କ୍ଲିଅର୍ ରହୁ। ଆଉ ପୁରା ମାନେ ବହୁତ ଟେନସନ୍ ଲାଗୁଛି, ତଥାପି ଦେଖାଯାଉ, ସବୁ ସେ ଭଗବାନଙ୍କ ଉପରେ କଥାବାର୍ତ୍ତା। ତ ସେଇପାଇଁ ଏଇଟା ଟିକେ ସେୟାର କରିବା ପାଇଁ ମନେ ହେଲା ଆପଣଙ୍କ ସହିତ। ବାକି କିଛି ନାହିଁ, ଯେଟା ମୁଁ ଚାହୁଁଛି ଯେ ମୋ ସହିତ ହେଇଛି, ମାନେ ଏଇଗୁଡ଼ା ମାନେ ଏଇ ସିନ୍ ଗୁଡ଼ା ମୋ ସହିତ ହେଉଛି, ଆପଣଙ୍କ ସହିତ ବି ହେଇପାରେ। ଲାଇଫ୍ରେ କେବେ ନା କେବେ ବି କାହା ସହିତ କ'ଣ ଘଟିବ ସେଇଟା କିଛି କହିହେବନି। ତ ମୋର ଭିଡ଼ିଓ କରିବାର ମାନେ ଇଏ ହେଉଛି, ଭିଡ଼ିଓ କରିବାର ମାନେ ହେଉଛୁ ଯେ ଆପଣମାନଙ୍କୁ ମାନେ ଜଣେଇ ଦେଉଛି କି ଯେ ମୋର ଏଇ ସିନ୍ଟା ହେଲା, ମାନେ ଏଇ କଠିନ ମାନେ ସିନ୍ଟା ହେଲା, ତ ଆପଣଙ୍କର ବି ହେଇପାରେ। ତ ଏଇ ଜାଗାରେ ସବୁ ଟିକେ ମାନେ ମ୍ୟାନେଜ୍ କରିବେ, କିଛି କାମ ରଖିବେନି। ଯଦି କାହିଁକିନା ମୁଁ ଏଥିପାଇଁ ରଖିଲି, ବାପାଙ୍କ ଅପରେସନ୍ର ମିନିମମ୍ 20,000 ରୁ 25,000 ଟଙ୍କା ଖାଲି ଲେଜର ଅପରେସନ୍ ଦରକାର। ତ ହେଉଛୁ ସେଇପାଇଁ ପଇସା ତ ଇନକମ୍ କରିବା ବି ଦରକାର ନା। ମୁଁ ତ ସେମିତି ନୁହେଁ ଯେ ମୁଁ ତ ରାଜା ଘର ଛୁଆ ଭାଇ ବସିକି ଖାଇବା ଇଏ କରିବା। ଭାଇ 2 ପଇସା ଗାଡ଼ିଟା କିଣିଛି, ଗାଡ଼ି କିଣିଲେ ଖଟିଲେ ସିନା ମୋର 2 ପଇସା ବାହାରିବ। କ'ଣ କରିବା ଭାଇ, ସେମିତି କଥା। ତାପରେ ନାହିଁ ଦେଖନ୍ତୁ, ମାଆ ଫୋନ୍ କରିଦେଇ ସାରିଲାନି ମୋତେ। ଏଇ ଛୁଆ ସିଏ ବକିବ ବୋଧେ, କ'ଣ କରିବା ନା। ମୋତେ ସବୁ ଟେନସନ୍, ବାପା ମାଆର ଗୋଟେ ପୁଅ, କ'ଣ କରିବ ଏଇଭଳିଆ ଟେନସନ୍। ସବୁ ଟେନସନ୍ ମୁଣ୍ଡ ଉପରେ, ସବୁ ଟେନସନ୍ ଭାଇ ମୁଣ୍ଡ ଉପରେ। କ'ଣ କରିବା, ପଇସା ତ ଇନକମ୍ କରିବା ପାଇଁ ନିହାତି ପଡ଼ିବ। କାହିଁ ଏ ଦୁନିଆର ପଇସା ଛଡ଼ା ଆଉ କିଛି ହିଁ ନାହିଁ। ଯଦି ପଇସା ଭଲ ଇନକମ୍ ତୁମେ ନ କରିବ, କେହି ବାପା ହଉ, ମାଆ ହଉ, ଭାଇ ହଉ, ଭଉଣୀ ହଉ, ସ୍ତ୍ରୀ ହଉ, ଛୁଆ ପିଲା ହଉ, ଯିଏ ବି ହଉ, କେହି ଏଇ ଦୁନିଆରେ ପଚାରିବେନି। ତ ମନି ଇଜ୍ ଭେରି ଇମ୍ପୋର୍ଟାଣ୍ଟ, ଟାଇମ୍ ଇଜ୍ ମନି ଇଜ୍ ଭେରି ଇମ୍ପୋର୍ଟାଣ୍ଟ। ତ ଭାଇ ଆଉ କ'ଣ କହିବି, ଏଇଟା ମୁଁ ଟିକେ ସେୟାର କରିବା ପାଇଁ ଚାହିଁଲି। ଆଉ ବ୍ଲଗ୍ କରୁଛି। ଦେଖ ବର୍ଷା ଏପଟେ ମାନେ ଟୁପୁର ହେଉଛି। ଏଇଟା ଗୋଟେ ମୋର ମାନେ ଲାଇଫ୍ର ଫାର୍ଷ୍ଟ ଟାଇମ୍ ଏଇଟା ମୁଁ ଦେଖୁଛି, ମାନେ
माने क्रिटिकल सिचुएशन पूरा मुझे हैंडल करछि टे भगवान डाकू जे पेसेंट टे जल्दी टे सरी जाऊ डाक्तर माने भिड़ तो फाँका थिला बाकी डाक्तर टे जल्दी पहुँची जाती माने जल्दी देखी दिंतु देखिए कौन हो तो आउ कौन है रास्तार मुझे जनइबी तापर मुझे जाऊँगी कौन हो देखी दूची देखी दे सारापर देखिए कौन हो देख सारापर नेक्स्ट से हाँ जी रास्तार कौन हो तुमको देखा Dami.